ଖାରିଗୁଡ଼ାଠାରେ 102 ଆମ୍ବୁଲାନ୍ସ ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମ ନିକଟରେ 102 ଆମ୍ବୁଲାନ୍ସ ଧକ୍କାରେ ବାଇକ୍ ଆରୋହୀ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ମୃତକ ଜଣକ ହେଲେ ଗୁଣ୍ଡୁବିରା ଗ୍ରାମର ଜୟ ମହାକୁଡ଼। ସୂଚନା ମୁତାବକ, ଜୟ ମହାକୁଡ଼ ସ୍ତ୍ରୀଙ୍କୁ ନେଇ ବାଇକ୍ OR 07 J 1193ରେ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ଖାରିଗୁଡ଼ା ଗ୍ରାମ ନିକଟରେ ବଡ଼ଗଡ଼ରୁ ଏକ 102 ଆମ୍ବୁଲାନ୍ସ OD 07 AD 9394 ବାଇକ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜୟ ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ସୁବାସିନୀ ମହାକୁଡ଼ଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୋରଡ଼ା ମେଡ଼ିକାଲକୁ ଆଣି ପ୍ରାଥମିକ ଚିକିତ୍ସା ଦେବା ପରେ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି 102 ଆମ୍ବୁଲାନ୍ସରେ ଫେରୁଥିବା ଗର୍ଭବତୀ ମା ଓ ଶିଶୁଙ୍କୁ ସୁରକ୍ଷିତ ଭାବରେ ମେଡ଼ିକାଲରେ ପହଞ୍ଚାଇବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଘଟଣା ଘଟିବା ପରେ ଆମ୍ବୁଲାନ୍ସ ଡ୍ରାଇଭରକୁ ପୋଲିସ ଘଟଣା ସମ୍ପର୍କରେ ଛାନଭିନ କରୁଥିବା ବେଳେ 102 ଆମ୍ବୁଲାନ୍ସରେ ଫେରୁଥିବା ଗର୍ଭବତୀ ମା ଓ ଶିଶୁ ସୁରକ୍ଷିତ ଥିବା ଜଣାପଡ଼ିଛି।